नमस्कार। नुआ सकाळरे सबु चासी भाई भोनी मानकु अन्नदातार एक नूतन अध्याय को मु बंदिता स्वागत करुछि। काजु बादाम एक अर्थकारी फसल। प्रथमे एहाकु मूर्तिका संरक्षण पई अनुर्वर माटी रे लगाउथले, किंतु वर्तमान एहाकु व्यवसायिक भितरे चास करा गलाणी। ओडिसा रे वर्तमान आंब परे काजु चास उपरे विशेष गुरुत्व दिया जाउछि। काजु बादाम कलमीकरण द्वारा एहार वंश विस्तार हुए। साधारणतः मंजी द्वारा एहार वंश विस्तार करा जाए और उन्नत किस्मर बहुल प्रसार पई कलमी करबा उचित। पार्श्व कलमी, भिनियर कलमी और सॉफ्ट ट्यूब कलमी द्वारा काजुर वंश विस्तार करा जाए। गुटी कलमी द्वारा मध्य एहार वंश विस्तार करा जाई पारिबो। आज आसतु जानवा काजु बादाम कलमीकरण विषय जाजपुर जिलार उद्यान पर्यवेक्षक सत्यानंद कौन कहते आसतु शुणा। चाषी मैंने आपण मैंने जो गुड़ाक उन्नतमान कलमी काजु चाष कर चाहते आज बहुत प्रकार अच्छी बर्तमान आम जो करते मुझे भेर भेर करुच्छी उलाला अच्छी टूबा सिक्सटीन अच्छी बेंगलोर जो आप जगन्नाथ अच्छी बलदेव अच्छी आमर मुझ फोर भेर काम कर सफ्टवुड उपर कटा अच्छा गचर नियम है सिलिंग मंजी पड़ो तरह पैंतालीस दिन पर कटा हे कटा पूर्व निहत गमें दस दिन पूर्व सीएन कलेक्शन हम प्रकृत मधुर प्राणी जोड़ा जो भेर मधुर प्राणी थी से भेर सीएन कलेक्शन हम कलेक्शन पूर्व आम ग्राफ्टिंग सीएन सिलेक्शन करूँ क्लीपिंग दस दिन पर कलेक्शन करूँ कलेक्शन कर आनी आमर पेस्टिसाइड्स गुड़ा बाबिस्टन हो कार्बाइड हो डुंगुड़े विशोधन होशोधन करापुर ग्राफ्टिंग हो ठीक जो मैंने जाणिया लोक से ग्राफ्ट जानते से ट्रेनिंग प्राप्त ग्राफ्टर से आने ग्राफ्टिंग वर्ष करूँ कलमिंग करने विभिन्न प्रकार प्रणाली अच्छी आपत बर्तमान प्रथम एक मदर प्लांट ठीक थी दुईरे सीएन तर मैचिंग सीएन थी पेनसिल सैज्र ब्राउन कलर हो गर छु नौ इंच भर गच कटा हे सीएन बैंक ग्राफ्ट गच सीएन बैंक हो एक दुईरे सीएन बैंक आम ठीक भाव मेन्टेनान्स हो ठीक एक्चुअली जिनसा सीएनटा ठीक परिपक्व सीएन आम आसवर पूर्व पैंतालीस दिन गचर आम मदर पाने सिलिंग होता है सिलिंग आणिकी आम जो सिलिंग जो सिलिंग काटा से सिलिंग जिन मैचिंग जिन सीएन कलेक्शन हम कलेक्शन आम आगे फास्ट क्लीपिंग हम क्लीपिंग पर आठ दिन पर पाउड कला बेले टे देखिए आप ठीक सोरस भाया गोटे गोटे बड़ बाहर थी दी सैड जो केना बाहर थो पत्र बक टीपा मारे छाड़ जाऊपर सीएन टी आ ट्रिटमेंट करमेंट करा का द्वारा बाबिस्टन हो कि आप कार्बन डाइअक्साइड नष्ट हो ट्रिटमेंट निहाती कम अध घंटा पानी से पशिव ट्रिटमेंट होगा गच्छ को आणिक मैचिंग सीएन सहित जोड़ गोड़ गच्छ को निहाती कम दी फाड़े कर ठीक छः इंच रु नौ इंच भर ग्राफ्टिंग कटा सी जो सीएन टे आस जो अनुसार अभी ग्राफ्ट कटाई सिलिंग कटाई दी सैड काटिक मैचिंग करेंगे चापिकी धरिकी एयर जीवन कि पा पशन टेपटा कटा बंधा हे बंधाला आम आस्ते कि पेप्सी क्यापटा को देदेगा जे क्यापटा जो टच कर ग्राफ्टिंगटा को जॉन्टा को जे कि पा पशिपर एयर जीवन तापर आम एक दिन पर टे आस्ते आस्ते आमर व्टरिंग चलत घास पचा चलत स्प्रेंग चलत एक दिन पर तार आम बाहर बड़ बाहर तापर आम देख लाला क्यापटा काढ़ क्यापटा काढ़ला पैंतालीस दिन पर जिनसा आम ठीक प्लांटेबल ग्राफ्ट पे रेडी होगा एक्चुअली पैंतालीस दिन दुई मस पर आम टेप काटू जो जॉइंट टेपटा होता टेप काटला फंगिसाइड इफेक्ट हम ताको आम स्प्रेंग करूँ ब्लैटेक्स जॉइंट लेपन करूँ जेकि फंगिसाइड हम ना कि गम्बसित हम ना आमर ठीक चारिमास बेले प्लांटेबल से फिट अनफिट मैंने जो प्लांटेबल आम जाना केमी ना जो जॉइंट ठीक दुटाक मिसी जाइ तल तल गु ऊपर गस जमी आप मिसी जा ठीक हो गच को चारिमास प्लांटेबल फिट ताक ने गत खोल लगे। दर्शक बंधु निजर आवश्यकता कि व्यवसाय कर दुई पैसा रोजगार करने आम राज्य अधिकांश चाषी मईंशी पालन करी थांदी।
दुग्ध उत्पादन पाई महिषी पालन एक लाभदायक व्यवसाय आगक खरा दिन आसुची आपण मैंने निश्चय अनुभव करुथिबे जे दिनकु दिन उत्ताप बढ़िपे लगे महिषी मैंने अत्यधिक उत्ताप आदौ सही पारती ना तेणु ये खरा दिन किपर महिषी मान जत्न ने दरकार आसतु से विषय जाना देखु बर्तमान हूँ एप्रिल मास प्राय मध्य एप्रिल मास बर्तमान 40 डिग्री टेम्परेचर सबुआड़े जगह प्राय तापमात्रा सबुआड़े जगह हो सारा तेणु यही समय रे जो माने बर्तमान आमर दुग्ध उत्पादन उद्देश्य रे गाई गोरु रखिंट मईसी रखिंट छेली मेढ़ा रखिंट छेली मेढ़ा मांस उद्देश्य रखिंट तार देखु बर्तमान आप जनजीवन भी अस्तव्यस्त हो सारा तेणु से ही समय आपण मैंने ये जो पशु जंतु रखिंट दुग्ध उत्पादन उद्देश्य होंस उत्पादन उद्देश्य हूँ तार किपर जत्न नहीं पारे से विषय में किसी आपन को कहवाक जाऊँ देखु मईसी कला रंग तेणु कला रंग हिसाब से कौन हुए देहर हिट अधिक अब्जर्व हुए तेणु मईसी गोटे हाबिट रोचे से मैंने खरा समयटा मुख्य खरा समय से पाने से पड़ कि रहा तेणु से तार से गोटे कुलिंग इफेक्ट तर जे से केमी निज बडी को कूल करने सेमती पाने से पड़ी रहती उठिक आसते आप समस्ते चाषी भाई मैंने यहाँ जो मैंने मईसी रखिंट चाषी भाई मैंने ये हाबिट सहित समस्ते आकुंटेड समस्ते जानते प्राय मईसी से गाधे दिखती गाधे देलापुर सफा करती सफा कर रखते एतक व्यतीत आउ अलग कौन दरकार से कहि आप जानते मईसी आप गोटे बड़ मईसी दिन 150-180 लिटर पानी दरकार कै पीवापी खरा दिन यहाँ बहुत बढ़ी जाए आप 180 लिटर हाई सैड रीत दिन से कमी जाए 150 लिटर बर्षा दिन से अनुसार कमी जाए था तेणु खरा दिन प्रथम तीनो जिनस दरकार केमी आम मैनेजमेंट कर मईसीर मईसीटा सुस्थ रहीपर एवं तार ऑप्टिमम मिल्क यील्ड माने जो क्षीर तार जो उत्पादन दुग्ध उत्पादन ठीक रहीपर से तीनोटी जिनस मुख्यतः आमको दवा को पड़ा ता विषय आमको दायित्व नाक पड़ो एक हूँ प्रथम कथा हूँ क्लीन ड्रिंकिंग वाटर सप्लाई जो आप कहते से भल बर्तमान प्रथम कथा हूँ आप जमी हिसाब करेंगे 180 लिटर पा दिन को तीन थर आप देवे कि चार थर दे समय आपको जमी 100 लिटर पा पर्यटन जीव अधिका हो पार कम हेनी यहाँ गला गोटे कथा द्वितीय कथा हूँ जो मैंने सबू मईसी प्राय रखती तो लोक बाहर रखा हाबिट रखिंट मईसी को आप जानते समस्त मशारी पकड़ व्यवस्था करते मशा नापी प्राय बाहर रखिंट मशारी व्यवस्था करें प्राय करु जो मैंने सेड करपाई मईसी सेड कर गुहाल करपाई प्रथम कथा हूँ सेमती दुईटा जिनस दरकार तार सफिसीयंट स्पेस गोटे मईसी आपण को 40-50 स्क्वायर फुट जगह दरकार कै तेणु से ही अनुसार आपको स्पेस देवे बर्तमान ओवर क्राउडिंग जमी हम ना से मुख्य कथा जेहेतु खरा दिन ओवर क्राउडिंग हेल्ले स्वेटिंग अधिका हम आपण यील्ड कम क्षीर दुग्ध उत्पादन कमिज तेणु आपण मैंने कौन करेंगे ताको सफिसीयंट स्पेस सप्लाई करेंगे एवं गुहाल नड़ा उपरे पकातु जदि आजबेस्टस गुहाल अच्छी नड़ा उपरे छावनी करूँ छावनी कर पा छिंचा व्यवस्था करूँ जमी भितरटा भी थंडा रणकर भेन्टिलेसन तृतीय जिनस हूँ भेन्टिलेसन भेन्टिलेसन ठीक रे होता दरकार तेणु से आप कौन कर आमर जो मईसी गुहाल याए से कराए मैक्सीम तार 20 फुट चौड़ा रखा जाए लंबा आपण रिक्वयरमेंट अनुसार आपते कतटा मईसी रखुं से अनुसार आपणकर तार लंबा रखा जाए मैक्सीम 20 फुट आप कहली मुझे कथा 20 फुट कहीं रखा जाए केवल भेन्टिलेसन 20 फुट जब अधिका चौड़ा करदे तेल भेन्टिलेसन ठीक रे हेबो ना आबूब से आगु गोटे गोटे ईर कही सबूत तार कांथटा ईस्ट वेस्ट डिरेक्शन रहा पूर्व पश्चिम दिगरे रहा जो जाली लगातु बा खोला रखि था किसी असुविधा ना बांधिया सुविधा अच्छी सैड्रे खोला रखिंट किसी जगह 3 फुट उठेकर उपटा खोला रखिंट से चल किसी असुविधा ना से आप भेन्टिलेसन ठीक रे पार 20 फुट और अधिका चौड़ा करा जाए ना स्पेस रिक्वायरमेंट ठीक थी एवं भेन्टिलेसन ठीक थी ताद्वारा आपणकर आउ मईसी जो हिट स्ट्रेस गोटे जिनस हुए खरा दिन गोटे जिनस हुए मुख्य कथा हूँ हिट स्ट्रेस हिट स्ट्रेस हवा को आ पड़ ना तब द्वितीय कथा जब आप देखिले ये हूँ आपणकर जत्न हिसाब से कह ट्रीटमेंट कथ कह आपत बहुत समय धरी मईसी आप चरिया को नहीं खरा समय
ତେଣୁ ପ୍ରଥମ କଥା ହେଉଛି 11:00-3:00 ଭିତରେ ବାହାରେ ମଇଁଷିଙ୍କୁ ଚରିବାକୁ ନିଅନ୍ତୁ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ 11:00-3:00 ଭିତରେ ଏବଂ 4:00 ପର୍ଯ୍ୟନ୍ତ ଏବେ ବି ଆପଣ ଇଏ କରିବେ, 11:00-4:00 ପର୍ଯ୍ୟନ୍ତ ମଧ୍ୟ ଆପଣ ନିଅନ୍ତୁ ନାହିଁ, କାରଣ ମଇଁଷିଙ୍କର ହାବିଟ୍ ହେଉଛି ଥଣ୍ଡା ସମୟରେ ଖାଇବା। ଯେତେବେଳେ ଆପଣ ଦେଖିବେ ଥଣ୍ଡା ସମୟ ଥିବ, ତାକୁ ମାନେ ତାକୁ କୁଲ୍ କ୍ଲାଇମେଟ୍ ଥିବ, ତାହେଲେ ସେଇଟା କେତେବେଳେ ସକାଳେ ବା ସନ୍ଧ୍ୟାରେ। ତେଣୁ ମଇଁଷିଙ୍କର ସେଇଭଳିଆ ହାବିଟ୍ ଥାଏ, ସେମାନେ ସକାଳେ ହିଁ ଚରନ୍ତି, ମାନେ ସକାଳେ ଭୋରରୁ ପୁରା ଚରନ୍ତି, ଏବଂ ତାକୁ ଆପଣମାନେ ଜାଣିଛନ୍ତି 11:00 ସୁଦ୍ଧା ଘରକୁ ନେଇ ଆସିବେ, 11:00-4:00 ଭିତରେ। ତା ଭିତରେ ଆପଣ କ'ଣ କରିବେ, ଯେଉଁ ବାହାରେ ଆସିକି ରହିଲା ପରେ କିଛି ସମୟ ହଠାତ୍ ପାଣି ଦେବା ସ୍ପ୍ରିଙ୍କ୍ଲିଂ କରିବେ ନାହିଁ। ଲୋକ କ'ଣ କରନ୍ତି, ସେଇ ଗୋଟେ ଭୁଲ ବି ଲୋକ କିଛି ଲୋକ କରୁଛନ୍ତି। ଏବେ ବି ମୁଁ ରିସେଣ୍ଟ ଗୋଟେ କେସ୍ ଦେଖିବାକୁ ଯାଇଥିଲି, ସେଇଭଳିଆ ଗୋଟେ ପ୍ରୋବ୍ଲେମ୍ ହେଇଛି, ସିଧା ମଇଁଷି ପୁରା ଖରାରେ ଚରୁଥିଲା, ଆଣି ସାଙ୍ଗେ ସାଙ୍ଗେ ଗାଧେଇଦେଲେ, ସେଇ ଜିନିଷ କରିବେ ନାହିଁ, ସାଙ୍ଗେ ସାଙ୍ଗେ ଗାଧେଇବେ ନାହିଁ, କିଛି ସମୟ ରଖିବେ ଖୋଲା ଜାଗାରେ, ତାଙ୍କୁ ବାହାରେ ରଖିବେ, ତାପରେ ତାଙ୍କ ବଡି ତାଙ୍କୁ ନିଜେ ହିଟ୍ ତାଙ୍କର ଡିସିପିଟା ହେବା ପାଇଁ ଦେହରୁ ଯେମିତି ଗରମଟା ତାପଟା ଦେହରୁ ବାହାରି ଯିବା ପାଇଁ ସମୟ ଦରକାର, ସେତିକି ଆପଣ ଦିଅନ୍ତୁ, ତାପରେ ଗାଧେଇ ଦିଅନ୍ତୁ, ତାପରେ ଗାଧେଇକି ଖୋଲାରେ ବାନ୍ଧିଦିଅନ୍ତୁ। ଆପଣ ଦେଖିବେ କ୍ଷୀର ଉତ୍ପାଦନ ଦୁଗ୍ଧ ଉତ୍ପାଦନ ଆପଣଙ୍କ ଅପ୍ଟିମମ୍ ରହିବ, କିଛି ତା'ର ହିଷ୍ଟ୍ରେସ୍ ପଡ଼ିବ ନାହିଁ। ଯେଉଁମାନେ ଆପଣଙ୍କର ଦୁଇ ପ୍ରକାର ଜିନିଷ ଆପଣ ମଇଁଷି ରଖିବା ପାଇଁ ବ୍ୟବସ୍ଥା କରାହେଇଛି ବା କରୁଛନ୍ତି ଆପଣମାନେ, ଗୋଟାଏ ଲୋକ ଯେଉଁମାନେ ସବୁ ବାହାରେ ଚରିବାକୁ ନେଉଛନ୍ତି, ସେମାନେ ମଇଁଷି ଆପଣ କେତେବେଳେ କ'ଣ କରିବେ, ଆପଣ ଦେଖନ୍ତୁ ବର୍ତ୍ତମାନ ଖରାଦିନ, ମୁଁ ପ୍ରଥମରୁ କହିଛି ଖରାଦିନ ହିସାବରେ ଆପଣ ସକାଳ 5:30-6:30 ଭିତରେ ମ୍ୟାକ୍ସିମମ୍ 6:00, ତାଠୁ ଅଧିକା କରିବେ ନାହିଁ, କିଛି ଖାଇବାକୁ ଦେବେ ଘରେ, ତାପରେ ଚରିବାକୁ ନେବେ। ମୁଁ ଏ ବର୍ଷ 5 ଏକର ଟାଇଚୁନ୍ ଧାନ କରିଛି। ବର୍ତ୍ତମାନ ତ କ୍ଲାଇମେଟ୍ ଯେମିତି ହେଉଛି, ଆଗକୁ ବର୍ଷା ପବନ ହୋଇପାରେ, ଧାନ ପାଚିବା ଅବସ୍ଥାକୁ ଆସିଲାଣି, ତେଣୁ ତାକୁ କେମିତି ଆମେ ଅମଳ କରିବା ଏବଂ ଭଲ ଭାବରେ ତାକୁ ସଂରକ୍ଷଣ କରିବା, ସେ ବିଷୟରେ ମୁଁ ଆପଣଙ୍କଠାରୁ କିଛି ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟରେ ଡାଳୁଆ ଧାନ ଯେଉଁ ଚାଷ କରାଯାଇଛି, ତା'ର ଅମଳ କରିବାର ସମୟ ଆସିଯାଇଛି, ଏବଂ ପ୍ରାୟ ଆମର 3 ଲକ୍ଷ ହେକ୍ଟର ଜମିରେ ଆମର ଡାଳୁଅ ବା ସମର ରାଇସ୍ ଚାଷ କରାଯାଉଛି। ଆମ ଓଡ଼ିଶାରେ ଯେମିତି ଡାଳୁଆ ଧାନ ଚାଷ କରାଯାଏ, ସେହିଭଳି ଆମର ପଶ୍ଚିମବଙ୍ଗରେ ମଧ୍ୟ ଡାଳୁଆ ଚାଷ ଧାନ ବ୍ୟାପକ ଭାବରେ ଚାଷ କରାଯାଏ। ବର୍ତ୍ତମାନ ଡାଳୁଆ ଧାନ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେଥିରେ ପ୍ରାୟତଃ ସାଧାରଣତଃ ଅଧିକ ଅମଳକ୍ଷମ ବା ହାଇଲ୍ଡିଂ ଧାନ ସବୁ ଚାଷ କରିଛନ୍ତି। ଆଉ ଏ ଡାଳୁଆ ଧାନ ପ୍ରାୟତଃ 100-120 ଦିନ ଏପରିକି 130 ଦିନ ଅବଧିର ଯେଉଁ ଚାଷ କରାଯାଇଛି। ତେବେ ଆମେ ଯେଉଁ ଡାଳୁଆ ଧାନକୁ ଚାଷ କରିଛେ, ଯେ ଏତେ ପରିଶ୍ରମ କରିଛେ, କିନ୍ତୁ ତାକୁ ଯଦି ଆମେ ଠିକ୍ ସମୟରେ ଅମଳ ନ କରିବା ଏବଂ ତାକୁ ଠିକ୍ ଭାବରେ ଅମଳ କରିକି କରିବା ପରେ ଠିକ୍ ଯତ୍ନରେ ତାକୁ ନ ସାଇଥିବା, ତେବେ ଆମେ ଲାଭବାନ ପାଇପାରିବାନି। ସାଧାରଣତଃ ଦେଖାଯାଇଛି ଆମର ଯେଉଁ ଖରାଟିଆ ଯେଉଁ ଧାନ ଚାଷ କରାଯାଏ, ପ୍ରାୟତଃ ବନ୍ୟା ପରବର୍ତ୍ତୀ ଯେଉଁ ଅଞ୍ଚଳରେ ବନ୍ୟା ଦେଖାଯାଏ, ସେହି ଅଞ୍ଚଳରେ ଚାଷୀ ଭାଇଙ୍କର ବନ୍ୟା ଦ୍ୱାରା ପ୍ରାୟତଃ ଧାନ ନଷ୍ଟ ହୋଇଯାଇଥାଏ, ତେଣୁ ସେମାନେ ଏହି ଖରାଟିଆ ଧାନ ଚାଷକୁ ଅପେକ୍ଷା କରିଥାନ୍ତି। ଏହି ଖରାଟିଆ ଧାନରୁ ଯାହା ଅମଳ କରନ୍ତି, ସେମାନେ ସେମାନଙ୍କର ବର୍ଷକର ନିଜର ଗୁଜୁରାଣ ମେଣ୍ଟାଇବା ସହିତ ବିକ୍ରି ବଟା ମଧ୍ୟ କରିଥାନ୍ତି। ତେବେ ଦେଖାଯାଇଛି ପରୀକ୍ଷାରୁ ଖରାଟିଆ ଧାନ ଚାଷର ଗୁଣ୍ଠ ପିଛା ବା ଏକର ପିଛା ଅମଳ ବହୁତ ଅଧିକ, ଯଦି ଆମେ ବର୍ଷାଦିନିଆ ଧାନ ସହିତ ଏହାକୁ ବା ଖରିଫ ଧାନ ସହିତ ତୁଳନା କରିବା। ଯେଉଁ ଖରାଟିଆ ଧାନ ଚାଷ କରାଯାଏ, ତାହା ଏହାର ଅଧିକ ଅମଳ ହେବାର ମୁଖ୍ୟ କାରଣ ହେଲା ଆମେ ବହୁତ ସୂର୍ଯ୍ୟକିରଣ ପାଇଥାଉ, ଯାହାକି ଆମେ ଧାନ ଫସଲ ଉତ୍ପାଦନରେ ସାହାଯ୍ୟ କରିଥାଏ। ତେବେ ଚାଷୀ ଭାଇମାନେ ଠିକ୍ ସମୟରେ କେମିତି ଧାନଟା ଅମଳ କରିବେ, ସେଇଟାକୁ ସେ ଜାଣିପାରିନଥାନ୍ତି। ପ୍ରାୟତଃ ଆମେ ପରୀକ୍ଷା କରି ଦେଖିଛୁ, ଯେତେବେଳେ ଶତକଡ଼ା ଧାନ କେଣ୍ଡାର 80% ଧାନ ପାଚିଯିବ, ସେ ଧାନ ହଳଦିଆ ଦେଖାଯିବ, ସେହି ସମୟରେ ଆମେ ଧାନ ଫସଲକୁ ଅମଳ କରିଦେବା ଉଚିତ। କାରଣ ଯଦି ଆମେ ବା ତା ପୂର୍ବରୁ ଯଦି ଅମଳ କରିଦେବା, ତାହେଲେ ଧାନରୁ ଯଦି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅମଳ କରିବା, ସେଥିରେ ବହୁତ ଧାନ ବା ଚାଉଳ ସେଥିରୁ ମିଳିପାରିବ ନାହିଁ, ସେ କାରଣ ସେଇଟା ଅଧା ପଚା ରହିଯାଇଥିବ। ଯଦି ଶତକଡ଼ା ପ୍ରତି କେଣ୍ଡାର 80% ଧାନ ପାଚିଯାଇଛି, ତାହେଲେ ଆମେ ଧାନ ଅମଳ କରିବାର ଠିକ୍ ସମୟ ଆସିଯାଇଛି ବୋଲି ଜାଣିବା। ଯେତେବେଳେ ଆମେ ଏଇ 80% କେଣ୍ଡାର ଯଦି ଧାନ ପାଚିଯାଇଛି, ସେତିକିବେଳେ ଯଦି ଆମେ ଧାନ ଅମଳ କରିବା, ସେତେବେଳେ ପ୍ରାୟ ଧାନରେ ମଶ୍ଚର ବା ଆର୍ଦ୍ରତା 20-25% ରହିଥାଏ। ତେଣୁ ସେ ଏହି ସମୟରେ ଧାନ ଯଦି ଅମଳ କରିଦେବା, ତାହେଲେ ଧାନ ପରବର୍ତ୍ତୀ ଅବସ୍ଥାରେ ଝଡ଼ିବାର ମାନେ ସମ୍ଭାବନା ରହିବ ନାହିଁ। କାରଣ ଯଦି ବେଶୀ ଧାନ ପାଚିଯାଏ, ଖରାଟିଆ ଧାନ,
ତାହେଲେ ଅମଳ କରିବା ସମୟରେ ବିଲରେ ବହୁତ ଝଡ଼ି ଯିବାର ସମ୍ଭାବନା ରହିଛି। ଏବଂ ଆମେ ଯେଉଁ ଧାନ ଖରାଟିଆ ଧାନ ଚାଷ କରିଛେ, ଏଇ ଯେଉଁ କାଳବୈଶାଖୀ ଯେଉଁ ପବନ ହୁଏ ତାଦ୍ୱାରା ମଧ୍ୟ ବହୁତ କ୍ଷୟକ୍ଷତି ହୋଇଥାଏ। ତେଣୁ ଧାନକୁ ଆମେ ଠିକ୍ ସମୟରେ ଅମଳ କରିଦେବା ଉଚିତ। ବର୍ତ୍ତମାନ ଯେଉଁ ଧାନ ଅମଳ କରିବା ପାଇଁ ଆମେ ସାଧାରଣତଃ ହାତରେ କାଟିକି ଧାରୁଆ ଦାଆରେ କାଟିକି ଅମଳ କରୁଛେ, ତେବେ ଉନ୍ନତମାନର ଯେଉଁ ଦାଆ ଇମ୍ପ୍ରୁଭଡ୍ ସିକିଲ୍ ମିଳୁଛି ତାକୁ ଯଦି ଆମେ ବ୍ୟବହାର କରିବା ତାହେଲେ ଆମେ ସ୍ତ୍ରୀ ଲୋକମାନେ କିମ୍ବା ବୟସ୍କ ପୁରୁଷ ଲୋକମାନେ ଧାନ କାଟୁଛନ୍ତି ତାଙ୍କର ହାତରେ କିଛି ଖଣ୍ଡିଆ ଖାବରା ହେବେ ନାହିଁ ଏବଂ ସହଜରେ ତାକୁ ଅମଳ କରିପାରିବେ। ତା ଛଡ଼ା ବିଭିନ୍ନ ରିପର୍ ମିଳୁଛି ଯାହାଦ୍ୱାରା ଆମେ ଯଦି ଧାନ ଅମଳ କରିବା ତାହେଲେ ମଧ୍ୟ ଧାନକୁ ସୁରକ୍ଷିତ ଭାବରେ ଅମଳ କରିପାରିବା। ଏତଦ୍ ବ୍ୟତୀତ ଆମର ଯେଉଁ ଧାନ କଟା ମେସିନ୍ ଯେଉଁ ମିଳୁଛି ତାହାକୁ ମଧ୍ୟ କମ୍ବାଇନ୍ ହାର୍ଭେଷ୍ଟର ତାଦ୍ୱାରା ଯଦି ଆମେ ଅମଳ କରିବା ତାହେଲେ ଶୀଘ୍ର ମଧ୍ୟ ଧାନକୁ ଆମେ ଅମଳ କରିପାରିବା। ଏବଂ ହେକ୍ଟର ପିଛା ଯେଉଁ ଧାନ କଟା ପାଇଁ ଯେଉଁ ବା ଅମଳ କରିବା ପାଇଁ ଯେଉଁ ଖର୍ଚ୍ଚ ହୁଏ ତାହାକୁ କମାଇ ପାରିବା। ତେବେ ଯଦି ଆମେ ବିଡ଼ା କରିକି ଯଦି ଧାନ କାଟି ସାରିଲା ପରେ ଆମେ ଗୋଟେ ଦୁଇ ଦିନ ଆମେ ବିଲରେ ରଖିବା, ବିଲରେ ରଖିସାରିଲା ପରେ ତାକୁ ବିଡ଼ା କରିକି ଆଣିବା, ବିଡ଼ା କରି ଆଣିଲା ପରେ ଆମେ ଯେଉଁ ଖଳାରେ ରଖିବା ସେ ଖଳାରେ ଯେମିତି ତା'ର ଆର୍ଦ୍ରତା 20-25% ରହିଛି 13-14 ପର୍ଯ୍ୟନ୍ତ ଆସିବାକୁ ହେଲେ 2-3 ଭଲ ଖରା ଦରକାର। ଏ ଖରାରେ ଯଦି ଆମେ ଧାନକୁ ଖଳାରେ ପକାଇବା ତାହେଲେ ସେଥିରୁ ଆର୍ଦ୍ରତା କମିଯିବ। ଖଳାରେ ପକାଇଲା ପରେ ଆମେ ବେଙ୍ଗଳା ପକାଇକି ଆମେ ଅମଳ କରିପାରିବା। ବର୍ତ୍ତମାନ ମଧ୍ୟ ଟ୍ରାକ୍ଟର ସାହାଯ୍ୟରେ ଆମେ ମଧ୍ୟ ଖଳାରେ ଧାନକୁ ଅମଳ କରୁଛେ, ତେଣୁ ଟ୍ରାକ୍ଟରରେ ଧାନ ଅମଳ କଲେ ଅମଳ ଖର୍ଚ୍ଚ ମଧ୍ୟ ବହୁତ କମ୍ ରହିବ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କୋଚିଣ୍ଡା ଗ୍ରାମର ଚାଷୀ ଦୀପକ ସାମଲ ସେ କୁକୁଡ଼ାମାନଙ୍କୁ ଦେଖାଯାଉଥିବା ନାଳ ରକ୍ତ ଝାଡ଼ା ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତି। କୁକୁଡ଼ାମାନଙ୍କର ନାଳ ରକ୍ତ ଝାଡ଼ା ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଯାଉଛି। ଆଜିର ଏହି ଦେଶରେ ଆମର ଜନସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି, ଏହି ଜନସଂଖ୍ୟାର ଅଭିବୃଦ୍ଧି ତୁଳନାରେ ସରକାରଙ୍କ ପାଇଁ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇସାରିଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ା ପାଳନ ଏକ ଏମିତି ପନ୍ଥା ଯାହାଫଳରେ କି ଗରିବ ଏବଂ ଆମର ସମାଜର ସମସ୍ତ ବର୍ଗର ଚାଷୀ ଏବଂ ସମସ୍ତ ବର୍ଗର ଜନସଂଖ୍ୟାମାନେ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ପାଇପାରିବେ। ସେଇଥିପାଇଁ ସରକାରଙ୍କ ତରଫରୁ ଆମେ କୁକୁଡ଼ା ପାଳନକୁ ପ୍ରୋତ୍ସାହନ ସବୁବେଳେ ଯୋଗାଇ ଆସୁଛୁ ଏବଂ ଯୋଗାଇ ଆସୁଥିବୁ। ଏବଂ ଏହି କୁକୁଡ଼ା ବ୍ୟବସାୟରେ ଏକ ନାଳ ରକ୍ତ ଝାଡ଼ା ରୋଗ, ଇଏ ଏକ ଏମିତି ପ୍ରକାର ରୋଗ ଯିଏକି କୁକୁଡ଼ାଙ୍କୁ କୁକୁଡ଼ା କ୍ଷେତ୍ରରେ ବେଶୀ ମର୍ଟାଲିଟି ସୃଷ୍ଟି କରେ ଏବଂ ଏହି ନାଳ ରକ୍ତ ଝାଡ଼ା ହେଲେ କୁକୁଡ଼ା ଚାଷୀମାନଙ୍କୁ ବହୁତ କ୍ଷତି ମଧ୍ୟ ସହିବାକୁ ପଡ଼େ। ଏହି ନାଳ ରକ୍ତ ଝାଡ଼ା ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ପ୍ରଥମତଃ ଏହି ନାଳ ରକ୍ତ ଝାଡ଼ା ଏକ ପରଜୀବୀ ଜନିତ ରୋଗ, ଏହା କୌଣସି ଜୀବାଣୁ କିମ୍ବା ଭୂତାଣୁ ବାହକ ରୋଗ ନୁହେଁ ଏବଂ ଏହି ରୋଗରେ ଆକ୍ରାନ୍ତ କୁକୁଡ଼ାମାନଙ୍କ ମଳରେ ଉସିସ୍ ନାମକ ଏକ ଜିନିଷ ଥାଏ ଯେଉଁଟାକି କୁକୁଡ଼ାମାନଙ୍କର ମଳ ଦେଇକି ବାହାରକୁ ଆସେ ଏବଂ ଏହି ମଳରେ ଥିବା ଉସିଷ୍ଟକୁ ଅନ୍ୟ କୁକୁଡ଼ାମାନେ ଭକ୍ଷଣ କଲେ ସେମାନେ ମଧ୍ୟ ଏହି କକ୍ସିଡ଼ିଆ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଯାଆନ୍ତି। ତ ଆମକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ସେହି କୁକୁଡ଼ା ଘରକୁ ନିୟମିତ ଭାବରେ ସଫା କରିବାକୁ ପଡ଼ିବ, ଫଳରେ କୁକୁଡ଼ାର ମଳରୁ ଅନ୍ୟ କୁକୁଡ଼ାଙ୍କୁ ଯେଉଁ ଉସିଷ୍ଟ ଭକ୍ଷଣ ଫଳରେ ଯେଉଁ ରୋଗଟା ବ୍ୟାପେ ସେଇଟାକୁ ଆମେ ଚେକ୍ କରିବାକୁ ପଡ଼ିବ। ଏବଂ ଏହି ରୋଗର ଲକ୍ଷଣ ହେଲା ଏହି ଉସିଷ୍ଟ ଭକ୍ଷଣ ହେଲା ପରେ ଏହା ସାଧାରଣତଃ କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ରକୁ ଆକ୍ରାନ୍ତ କରିଥାଏ। ଏହି କକ୍ସିଡ଼ିଆର ମୁଖ୍ୟତଃ ଆଇମେରିଆ ନାମକ ଏକ ପରଜୀବୀ ଦ୍ୱାରା ବ୍ୟାପିଥାଏ। ଏହି ଆଇମେରିଆର 2 ଷ୍ଟ୍ରେନ୍ ଅଛି, ଗୋଟେ ହେଉଛି ଆଇମେରିଆ ଏସର୍ଭୁଲିନା, ଆଇମେରିଆ ନେକାଟ୍ରିକ୍ସ। ଆଇମେରିଆ ଏସର୍ଭୁଲିନା ବା ଏହି ପରଜୀବୀ କ୍ଷୁଦ୍ରାନ୍ତ୍ରକୁ ପ୍ରଭାବିତ କରିଥାଏ ଏବଂ କ୍ଷୁଦ୍ରାନ୍ତ୍ରରେ ଇଏ ଲିଜନ୍ ସୃଷ୍ଟି କରେ, କ୍ଷତ ସୃଷ୍ଟି କରେ, ଯାହାଫଳରେ କି କ୍ଷୁଦ୍ରାନ୍ତ୍ରରୁ ରକ୍ତ ବୋହି ନାଳ ରକ୍ତ ଝାଡ଼ା ହୋଇଥାଏ। ଏବଂ ଆଇମେରିଆ ନେକାଟ୍ରିକ୍ସକୁ ସିକାଲ କକ୍ସିଡ଼ିଓସିସ୍ କୁହାଯାଏ। ସିକାଲ କକ୍ସିଡ଼ିଓସିସ୍ ମାନେ ସିକମ୍ ହେଉଛି ଗୋଟେ ବୃହଦନ୍ତ୍ରର ଗୋଟେ ପାର୍ଟ, ଏହି ସିକମ୍ ଅଂଶକୁ ଏହି ଆଇମେରିଆ ନେକାଟ୍ରିକ୍ସ ନାମକ ପରଜୀବୀ ବହୁତ ପରିମାଣରେ ପ୍ରଭାବିତ କରି କ୍ଷତ ସୃଷ୍ଟି କରେ ଏବଂ ଯାହାଫଳରେ କି କୁକୁଡ଼ାମାନେ ନାଳ ରକ୍ତ ଝାଡ଼ାର ଶିକାର ହୁଅନ୍ତି। ଏବଂ ବର୍ତ୍ତମାନ ଆଧୁନିକ ଯୁଗରେ ଏହି କକ୍ସିଡ଼ିଓସିସ୍ ଏଗେନ୍ଷ୍ଟରେ ନୂଆ ନୂଆ ଭ୍ୟାକ୍ସିନ୍ ମଧ୍ୟ ବୈଜ୍ଞାନିକମାନେ ଉଦ୍ଭାବନ କରିସାରିଲେଣି ଏବଂ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ର ଭ୍ୟାକ୍ସିନ୍ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ଏହି କକ୍ସିଡ଼ିଓସିସ୍ ରୋଗକୁ ପ୍ରତିକାର ନିମନ୍ତେ କୁକୁଡ଼ା ଖାଦ୍ୟରେ ସାଧାରଣତଃ ବର୍ତ୍ତମାନ କକ୍ସିଡ଼ିଓ ଷ୍ଟାର୍ଟ ମଧ୍ୟ ବ୍ୟବହାର କରାଯାଏ ଏବଂ ଆମ୍ପ୍ରୋଲିୟମ୍ ନାମକ ଔଷଧ ଦ୍ୱାରା ଏବଂ ଏହି ନାଳ ରକ୍ତ ଝାଡ଼ାକୁ ଆମେ କୁକୁଡ଼ାମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।